ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ। ଯେଉଁ ଜାଗାରେ ଓଡ଼ିଶା ଭଳିଆ ଏକ ସରଳ ରାଜ୍ୟରେ ହତ୍ୟା ଏକ ମାନେ ରେୟାର କେସ୍ ଥିଲା, ଆଜି ପ୍ରତ୍ୟେକ ଦିନ ଦେଖିବେ ଯେ ପ୍ରତ୍ୟେକ ଦିନ ହତ୍ୟା ଚୋରି ଡକାୟତି ସବୁରେ ବ୍ୟାପକ ହୋଇଛି। ତାର ସବୁଥିରୁ ପ୍ରଥମ କାରଣ ହେଲା ପୋଲିସକୁ ରାଜନୀତିକରଣ କରିବା, ଏବଂ ପୋଲିସ କେବଳ ବିଜେଡ଼ି କର୍ମୀ ଭଳିଆ କାମ କରୁଛି। ଏଇ ଯେଉଁ ବିଜେଡ଼ି କର୍ମୀ ଭଳିଆ ତାକୁ ବ୍ୟବହାର କରାଯାଉଛି, ଇଲେକ୍ସନରେ ମଦ ବାଣ୍ଟିବା, ପଇସା ବାଣ୍ଟିବା ଏବଂ ଇଲେକ୍ସନରେ ବୁଥ୍ କ୍ୟାପଚରିଂ କରିବା, ଏସବୁ ଦୁଇ ତିନିଟା କାମ ଛାଡ଼ିଦେଲେ, ଆଉ ତାଙ୍କର ସରକାରକୁ ଘଣ୍ଟ ଘୋଡ଼େଇବାର କାମ ଛାଡ଼ିଦେଲେ, ପୋଲିସର ଅନ୍ୟ କିଛି କାମ ନାହିଁ। ତଦନ୍ତ ହେବା କଥା, ଯେଉଁମାନେ ଦୋଷୀ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଆବଶ୍ୟକ ଅଛି। ମନ୍ତ୍ରୀ ଶୁଣନ୍ତୁ, ମନ୍ତ୍ରୀ ଜନତାର ସବୁ ଲୋକଙ୍କର କଥା ସେମାନେ ଶୁଣିବା ପାଇଁ ବାଧ୍ୟ। ଯେଉଁ ମନ୍ତ୍ରୀ ଲୋକଙ୍କର କଥା ଶୁଣୁନାହିଁ, ସେ ମନ୍ତ୍ରୀ ପଦବାଚ୍ୟ ନୁହେଁ।